23 ବର୍ଷର ନିରଙ୍କୁଶ ଶାସନ ପରେ ବି ବିଜୁ ଜନତା ଦଳ ଓଡ଼ିଶା ରାଜି ବିକାଶ ତ କରିପାରିଲା ନାହିଁ। ନାନାଦି ଭ୍ରଷ୍ଟାଚାର ବ୍ୟଭିଚାର ଅବିଚାରରେ ଆଜି ଓଡ଼ିଶାବାସୀ ଜର୍ଜରିତ। ଓଡ଼ିଶାର ସ୍କୁଲରେ ଶିକ୍ଷକ ନାହାନ୍ତି, ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଡ଼ିଶାର ଲୋକ ଆଜି ଆବାସରୁ ବଞ୍ଚିତ। ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଭଳି ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ କରାଯାଉନାହିଁ, ଜବରଦସ୍ତି ଲାଗିକି କରାଯାଉନାହିଁ। ଓଡ଼ିଶାରେ ଏମିତି କେଉଁ ବର୍ଗ ନାହାନ୍ତି ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି। ଆଜି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ହିଁ ଆନ୍ଦୋଳନ, ଗାଁ ରାସ୍ତାରେ ଆଜି ଅରାଜକତା, ଯୋଗ୍ୟ ଲୋକଙ୍କୁ ହିତାଧିକାରୀଙ୍କୁ ଘର ମିଳୁନାହିଁ, ଆଜି ପାଇଖାନା ମିଳୁନାହିଁ, କୌଣସି ବି ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି। ଆକୁ ପାଉଛି କିଏ ନା ଆକୁ ପାଉଛି ସେଇ ବିଜୁ ଜନତା ଦଳର ନେତା ମନ୍ତ୍ରୀ ତାଙ୍କରି କର୍ମୀ ପାଉଛନ୍ତି। ଆଜି ବିନା କାମରେ ବିଲ୍ ହେଉଛି କୋଟି କୋଟି ଟଙ୍କା ଆତ୍ମସାତ ହେଉଛି। ଆଜି ବିକାଶ ନାଁରେ ଗାଁକୁ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଆସିଛି ତା ଦେହରେ ଲୋକମାନଙ୍କର ଜନପ୍ରତିନିଧିମାନଙ୍କର କୌଣସି ଭୂମିକା ନାହିଁ। ଆଜି ସରକାରୀ କର୍ମଚାରୀଟି କଣ୍ଟ୍ରାକ୍ଟର ଦଲାଲ ସାଜିଛନ୍ତି, ଏ ସମସ୍ତ ବନ୍ଦ ହେବା ଦରକାର, ଓଡ଼ିଶାର ବିକାଶ ହେବା ଦରକାର, ଏ ଭାରତୀୟ ଜନତା ପାର୍ଟି ଦାବି କରୁଛି। ବିଜୁ ଜନତା ଦଳ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଆଜି ଡେରାବିଶ ବ୍ଲକର 26 ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଡେରାବିଶ ବ୍ଲକ ଘେରାଉ କରିଥିଲେ ଏବଂ ଯେଉଁଭଳି ଭାବରେ ଡେରାବିଶ ବ୍ଲକରେ ପରିବାରବାଦ ଶାସନ ଚାଲିଛି, ମାପୁଅ ଶାସନ ଚାଲିଛି ଏବଂ PC ଆଦାୟ କରାହେଉଛି ଡେରାବିଶ ବ୍ଲକରେ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି। ନା ଏଠି MLA ଲାଡ଼ ଖର୍ଚ୍ଚ ହେଉଛି, ନା ଏଠି MP ଲାଡ଼ ଖର୍ଚ୍ଚ ହେଉଛି। ଏଠି ମାଆମାନେ ବ୍ୟାଙ୍କ ମିତ୍ର MBK CRP ପରୀକ୍ଷା ଦେଇକରି ଯୋଗ୍ୟ ହେଲା ପରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉନି, ଯିଏ ପଇସା ଦେଉଛନ୍ତି ତାଙ୍କୁ ମିଳୁଛି। ଡେରାବିଶ ବ୍ଲକ ସାରା ଆଜି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଠପ୍ ହୋଇକି ପଡ଼ିଛି। ଗୋଟିଏ ମଧ୍ୟ ପଞ୍ଚାୟତ ଏମିତି ନାହିଁ ଯେଉଁଠି 100% ଘରକୁ ପାନୀୟ ଜଳ ଅଛି। ଆଜି ଡେରାବିଶ ବ୍ଲକ ସାରା ଏମିତି ଗୋଟିଏ ମଧ୍ୟ ପଞ୍ଚାୟତ ନାହିଁ ଯେଉଁଠି 30,000 ଟଙ୍କାରୁ କମ୍ ସେମାନେ ନେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁକି ଲାଞ୍ଚ ମାଗୁଛନ୍ତି। ଡେରାବିଶ ବ୍ଲକରେ ଆଜି ବିଜୁ ଜନତା ଦଳ କର୍ମୀମାନଙ୍କ ମାଧ୍ୟମରେ PC କଲେକ୍ସନ୍ ହେଉଛି ଏବଂ ସେଥିରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଚେର ଲମ୍ବିଛି। ଡେରାବିଶ ବ୍ଲକରେ ଅତି ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍ ଲଗାହୋଇଛି, ଆଜି 50% ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇକି ଅଛି। ଡେରାବିଶ ବ୍ଲକରେ ଆଜି ଆମେ ବାରମ୍ବାର ଦାବି କରିଥିଲୁ ଯେ ଡାକ୍ତରଖାନାରେ ଗୋଟିଏ ହେଲେ ଡାକ୍ତର ଦିଅନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ରୁ 4 ସ୍ପେଶାଲିଷ୍ଟ ଡାକ୍ତର ଖାଲି, 6 ଜଣ MBBS ଖାଲି, ଗୋଟାଏ ଡାକ୍ତରଖାନାରେ 10 ଡାକ୍ତର ଖାଲି। ଆମେ ଧାରଣା ଦେବା ପରେ ମଧ୍ୟ, ଅନଶନ କରିବା ପରେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି, ଚେତାବନୀ ଦେଇଛୁ ଯଦି ଡାକ୍ତର ନିଯୁକ୍ତି ନ ହୁଅନ୍ତି ଆସନ୍ତା ସପ୍ତାହଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ପ୍ରତ୍ୟେକ ଦିନ ଆମେ ଧାରଣାରେ ବସିବୁ। ଏଠି ଡେରାବିଶ ବ୍ଲକରେ ଯେଉଁ ଶିକ୍ଷା ପୁରା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ କଲେଜ ଗୁଡ଼ାକ ଦୁର୍ନୀତିର ଗନ୍ତାଘର ହୋଇଛନ୍ତି, ଏ କଥା ମଧ୍ୟ ଆଜି ରାଜ୍ୟ ସରକାରକୁ ଜଣାଇବାକୁ ଆସୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଚାୟତ ଗୁଡ଼ାକରେ ଆପଣ ଦେଖିବେ ଆମ ଗାଁ ଆମ ବିକାଶ ଯେଉଁଭଳି ହେଲା ଆପଣ ଜାଣିଲେ, ପିଠା ଯେଉଁଭଳି ହେଲା ଜାଣିଲେ, ବର୍ତ୍ତମାନ ବିନା ସରପଞ୍ଚ ବିନା ସମିତି ସଭ୍ୟଙ୍କର ଉପସ୍ଥିତିରେ ବା ତାଙ୍କର କନସେଣ୍ଟରେ ଯେଉଁଭଳି ଭାବରେ ଏଠି ଟଙ୍କା ବାଣ୍ଟୁଛନ୍ତି ଏବଂ ଯିଏ ପଇସା ଦେଲା ଆଗ ପଇସା ନେଉଛନ୍ତି, ତାପରେ ସବୁ 50 ଲକ୍ଷ ଟଙ୍କା ଆସିଛି କହୁଛନ୍ତି ଆମ ଗାଁ ଆମ ନବୀନ ଓଡ଼ିଶା ଟଙ୍କା, ସେ ଟଙ୍କା କେବଳ ଲାଞ୍ଚ ନେଇକରି ବାଣ୍ଟୁଛନ୍ତି ଏବଂ ଯେଉଁଠି ଦରକାର ଆମେ ପୁରା ଡେରାବିଶ ବ୍ଲକ ସାରା ଦେଖିଲୁ କ'ଣ କ'ଣ ପ୍ରୋଜେକ୍ଟ ନିଆହେଇଛି, ଯିଏ ଲାଞ୍ଚ ଦେଲା ସେଇ ପ୍ରୋଜେକ୍ଟ ଆପଣ ପୁରା 26 ପଞ୍ଚାୟତ ଯାଇକି ଦେଖନ୍ତୁ। ଆଜି ଭିଡ଼ିଓକୁ କହିଲୁ ଡେରାବିଶ ବ୍ଲକର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଆଜି ଖୋଲୁନାହିଁ। ଆଜି ଲଜ୍ଜାଜନକ କଥା, ରଘୁଦେବପୁର ପଞ୍ଚାୟତ ଗୋଟେ ପଞ୍ଚାୟତ ଯେଉଁଠି ଆଜି ମାନେ ନାହିଁ ପଞ୍ଚାୟତ ଘର, ସରପଞ୍ଚ ବସିବା ପାଇଁ ମଧ୍ୟ ଘର ନାହିଁ, ରାଜୀବ ଗାନ୍ଧୀ କେନ୍ଦ୍ର ମଧ୍ୟ ହୋଇପାରୁନି ଏବଂ ଆମେ ଦେଖୁଛୁ ଏଠି LI ସେଣ୍ଟର ସମ୍ପୂର୍ଣ୍ଣ ଠପ୍ ହୋଇକି ପଡ଼ିଛି, ମାନେ ପଶୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ବିପର୍ଯ୍ୟସ୍ତ। ଆଜି ଜଳ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।